ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟର ଏକ ପ୍ରମୁଖ ସ୍ଥଳ। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ 1925 ମସିହାରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ନଭେମ୍ବର 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି ଉତ୍ସବ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଳିତ ହୋଇଥାଏ। ଚଳିତ ବର୍ଷ ନଭେମ୍ବର 19 ତାରିଖରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ କୋଣାର୍କଠାରେ ବିଶ୍ୱ ଐତିହ୍ୟ ଦିବସ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ପ୍ରଫେସର ଡକ୍ଟର ସଞ୍ଜୟ ଆଚାର୍ଯ୍ୟ, ଡକ୍ଟର ଗୌତମ ଭଟ୍ଟାଚାର୍ଯ୍ୟ ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। 1925 ତାରିଖ ନଭେମ୍ବର ମହିନେ ମେ ପୁରେ ଭାରତ କେ ଅନ୍ଦର ହି ନାହିଁ ପୁରେ ବିଶ୍ୱ ମନା ଯାତା ହେ। ୟେ ବିଶେଷ କର ଯୋ ସ୍କୁଲି ଛାତ୍ର ଛାତ୍ରାଏଁ ହୋତେ ହେଁ, କଲେଜ କେ ବଚ୍ଚେ ହୋତେ ହେଁ, ଉନକୋ ହମ ସେନ୍ସିଟାଇଜ କରତେ ହେଁ ଟୁୱର୍ଡସ ଦି କନଜରଭେସନ ଆଣ୍ଡ ପ୍ରିଜରଭେସନ ଅଫ ହେରିଟେଜ। ରିକ୍ୱେଷ୍ଟ କରତେ ହେଁ ସବସେ କି ଭାଇ ଆପ ଲୋଗ ଯାହା ବି ଯାଏ ଉହାଁ ଆପନେ ଧରୋହର କି ରକ୍ଷା କରେ। କୋଣାର୍କ ମନ୍ଦିର ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏଥିପାଇଁ କୋଣାର୍କ ମନ୍ଦିରକୁ ସ୍ୱଚ୍ଛ ରଖିବା ସହ ଅଧିକରୁ ଅଧିକ ପର୍ଯ୍ୟଟକ କିପରି ଆସିବେ ସେସବୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଦିବସ ଅବସରରେ କୋଣାର୍କ ମନ୍ଦିରରେ ଟିକେଟ୍ ଫ୍ରି ଥିବାରୁ ପର୍ଯ୍ୟଟକମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଥିସହ କୋଣାର୍କର କଳା ସଂସ୍କୃତିକୁ ଉପଭୋଗ କରିବା ସହ ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମନ୍ଦିର ପରିସରରେ ପାଳନ ହେଉଥିବା ବିଶ୍ୱ ଐତିହ୍ୟ ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଦିବସ ଅବସରରେ କୋଣାର୍କର ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର ଫଟୋଗ୍ରାଫର ଓ ଗାଇଡ୍ମାନେ ଯୋଗ ଦେଇଥିଲେ।